କରୋନା ଦେଖାଇଛି ଘରୁ ଗୋଡ଼ କାଢ଼ିବାର ରାସ୍ତା। ପରିବାର ଚଳାଇବାକୁ କୋଳି ବିକ୍ରି କରୁଛନ୍ତି ଗରିବ ମହିଳା। ଜାମୁକୋଳି ବିକ୍ରି କରି ପରିବାର ପାଇଁ ସାଜିଛନ୍ତି ସାହା ଓ ଭରସା। ରାସ୍ତା କଡ଼ରେ ଜାମୁକୋଳିର ପସରା। ରାତି ପାହି ସକାଳ ହେଲେ ପିପିଲିରୁ ଆସି ରାଜଧାନୀରେ ସେ ବିକ୍ରି କରୁଛନ୍ତି ଜାମୁକୋଳି। ଏତିକିରୁ ରୋଜଗାର ହେଉଥିବା ଅର୍ଥରେ ପରିବାର ମୁହଁରେ ସେ ପକାଉଛନ୍ତି ଦାନା। ଆମେ କହୁଛୁ ରାଜଧାନୀ ଉପକଣ୍ଠ ପିପିଲି ଡେଲାଙ୍ଗର ଗରିବ ମହିଳା ସୁକାନ୍ତି ପାତ୍ରଙ୍କ କଥା। ମହାମାରୀ ସମୟରେ ସ୍ୱାମୀଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ ହୋଇଯାଇଥିବା ବେଳେ ତାଙ୍କ କାନ୍ଧରେ ପରିବାରର ଦାୟିତ୍ୱ। ଫଳରେ ଜୀବନରେ କେବେ ଘରୁ ଗୋଡ଼ କାଢ଼ି ନଥିବା ବେଳେ ପରିବାର ଚଳାଇବା ପାଇଁ ଜାମୁକୋଳି ବିକିବାକୁ ଆସୁଥିବା କୋହଭରା କଣ୍ଠରେ କହିଛନ୍ତି ସୁକାନ୍ତି। ଘରୁ ବାହାରିଲି 17 ବର୍ଷ ପରେ। ଆଜ୍ଞା, 15-16 ବର୍ଷ 17 ବର୍ଷ ପରେ ଘରୁ ବାହାରିଲି। ଆମ ସ୍ୱାମୀଙ୍କ ନାଁ ସୁଶାନ୍ତ ପାତ୍ର। ସେ ସେଇ କାମ ଧନ୍ଦା କରନ୍ତି, ସେ ଯେମିତି ବେପାର ନେଇ କରନ୍ତି। ଏଇନା ବେପାର ମଞ୍ଚ ବନ୍ଦ ହେବାରୁ ଘଡ଼ିଏ ବେପାର କଲେ ଘଡ଼ିଏ ବେପାର ନାହିଁ, ଆମେ ଚଳିପାରିଲୁନୁ, ବାହାରକୁ ବାହାରିବା ବାଧ୍ୟ ହେଲୁ। ପ୍ରତିଦିନ ସକାଳ ହେଲେ ଜାମୁକୋଳି ଧରି ରାଜଧାନୀ ଆସିବା ସୁକାନ୍ତି ରାସ୍ତା କଡ଼ରେ ଖୋଲିଥାନ୍ତି ଜାମୁକୋଳିର ପସରା। କେଜି 200 ଟଙ୍କା ଦରରେ ସେ ଜାମୁକୋଳି ବିକ୍ରି କରିବା ସହ 11ଟାରେ ଘରକୁ ଫେରିଯାଆନ୍ତି। ଏତିକିରେ ଯାହା କିଛି ରୋଜଗାର ହୋଇଥାଏ ସେତିକିରେ ପରିବାର ପାଇଁ ସେ କିଣି ନେଇଥାନ୍ତି ପରିବା ଓ ସଉଦା। ବେପାର ଆମେ ନେଇକି ଟଙ୍କା 200-300 ବାହାରି ପଡ଼ିଲେ ବଡ଼ କଥା ହେଇଯାଉଛି। ବସିବାକୁ ଆମକୁ ଆଇନ ନାହିଁ, 12ଟା ଗୋଟେ ପର୍ଯ୍ୟନ୍ତ ଯାହା ଯେତିକି ବିକିବୁ ସେତିକିରେ ଯିବୁ ଆଉ। ଏ ହେଉଛି ଲକଡାଉନରେ ଗରିବର ଦୁଃଖ। ଏ ଲକଡାଉନରେ ଗରିବ ଲୋକଟିଏ ବାଧ୍ୟ ହୋଇ ଘରୁ ବାହାରୁଛି ନିଜ ପରିବାର ମୁହଁରେ ଦାନା ଦେବା ପାଇଁ। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଏ କରୋନା ମହାମାରୀରେ ଗରିବ ଲୋକଟିଏ କେତେ ଦୟନୀୟ ଭାବେ ଜୀବନ ବିତାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।